ଭିଜିଲାନ୍ସ ଆଲୋରେ ଭୁବନେଶ୍ୱର ଅବକାରୀ ଡିସିଇ ରାମଚନ୍ଦ୍ର ମିଶ୍ର, ବରଗଡ଼ର ପୂର୍ବତନ ଅବକାରୀ ଅଧୀକ୍ଷକ ତଥା ଭୁବନେଶ୍ୱର ବର୍ତ୍ତମାନର ଅବକାରୀ ଡିସି ରାମଚନ୍ଦ୍ର ମିଶ୍ରଙ୍କ ଘରେ ଭିଜିଲାନ୍ସର ରେଡ୍, ବରଗଡ଼ସ୍ଥିତ ବଦ୍ରିପ୍ରସାଦ ଆପାର୍ଟମେଣ୍ଟ ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସର 6 ଜଣିଆ ଟିମ୍। ବରଗଡ଼ ଭିଜିଲାନ୍ସ ୟୁନିଟ୍ର 4 ଜଣ ଏବଂ ଭୁବନେଶ୍ୱର ଭିଜିଲାନ୍ସ ୟୁନିଟ୍ର 2 ଜଣ ଏହି ରେଡ୍ରେ ସାମିଲ ଥିବା ସୂଚନା। ଭିଜିଲାନ୍ସ ଜେଲରେ ଭୁବନେଶ୍ୱର ଅବକାରୀ ଡିସି ରାମଚନ୍ଦ୍ର ମିଶ୍ର, ବରଗଡ଼ର ପୂର୍ବତନ ଅବକାରୀ ଅଧୀକ୍ଷକ ତଥା ଭୁବନେଶ୍ୱର ବର୍ତ୍ତମାନର ଅବକାରୀ ଡିସି ରାମଚନ୍ଦ୍ର ମିଶ୍ରଙ୍କ ଘରେ ଭିଜିଲାନ୍ସର ରେଡ୍, ବଦ୍ରିପ୍ରସାଦ ଆପାର୍ଟମେଣ୍ଟ ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସର 6 ଜଣିଆ ଟିମ୍। ବରଗଡ଼ ଭିଜିଲାନ୍ସ ୟୁନିଟ୍ର 4 ଜଣ ଏବଂ ଭୁବନେଶ୍ୱର ଭିଜିଲାନ୍ସ ୟୁନିଟ୍ର 2 ଜଣ ଏହି ରେଡ୍ରେ ସାମିଲ ଥିବା ସୂଚନା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।